ମିତ୍ର, ସନାତନ ଧର୍ମରେ ପୁନର୍ଜନ୍ମର ଅବଧାରଣା ଅତ୍ୟନ୍ତ ସୁନ୍ଦର ଆଉ ରହସ୍ୟମୟ ଅଟେ। ଶ୍ରୀମଦ୍ ଭାଗବତ ଗୀତାରେ ସ୍ୱୟଂ ଭଗବାନ ଅର୍ଜୁନଙ୍କୁ କୁହନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁର ଧ୍ରୁବ ଜନ୍ମ ମୃତ୍ୟୁସ୍ୟ ଚ। ଏହାର ଅର୍ଥ ହେଲା, ଯିଏ ଜନ୍ମ ନେଇଥାଏ ତାହାର ସୁନିଶ୍ଚିତ ମୃତ୍ୟୁ ହୋଇଥାଏ ଆଉ ଯିଏ ମରିଥାଏ ତାର ପୁନର୍ଜନ୍ମ ବି ସୁନିଶ୍ଚିତ ହୋଇଥାଏ। ପରନ୍ତୁ ଗୋଟେ ଜଟିଳ ପ୍ରଶ୍ନ ବି ଉଠିଥାଏ, କଣ ଗୋଟିଏ ପରିବାରରେ ପୁନର୍ଜନ୍ମର ସମ୍ଭବ ହୋଇଥାଏ? କଣ ଆତ୍ମା ତାହାରି ପରିବାରରେ ବାର ବାର ଜନ୍ମ ନେଇ ତାହାର ଅଧା ରହିଯାଇଥିବା କାମକୁ ପୂରଣ କରିଥାଏ? କଣ ଗୋଟେ ଆତ୍ମା ତାର ପାପ ପୁଣ୍ୟର କାରଣରୁ ତାହାର ବଂଶକୁ ପୁଣି ଥରେ ଫେରିଥାଏ? ସାଙ୍ଗମାନେ, ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ଏହି ସୁନ୍ଦର ରହସ୍ୟକୁ ଆପଣମାନଙ୍କୁ ବିସ୍ତାର ରୂପରେ ବୁଝେଇବୁ, ଯୋଉଟା ମହାଭାରତ କାଳରୁ ଯୋଡ଼ି ହୋଇ ରହିଛି। ସାଙ୍ଗମାନେ, କୁହନ୍ତି କି ଏଇ କଥା ଶୁଣିଲା ପରେ ବ୍ୟକ୍ତିର କୋଟି କୋଟି ପାପ ନାଶ ହୋଇଥାଏ। ତେଣୁ ଆପଣମାନଙ୍କୁ ଆଗ୍ରହ କି ଭିଡିଓକୁ ଧ୍ୟାନ ପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଭିଡିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟରେ ଜୟ ଶ୍ରୀ ହରି ଲେଖିକି ଈଶ୍ୱରଙ୍କୁ ଆପଣଙ୍କର ଆଭାର ବ୍ୟକ୍ତ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଜ୍ଞାନପୂର୍ବକ ପରିସ୍ଥିତିକୁ। ସାଙ୍ଗମାନେ, ଏହି କଥା ମହାଭାରତ କାଳରୁ ଯୋଡ଼ି ରହିଅଛି ଆଉ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହି କଥାକୁ ଉଜାଗର କରିଛନ୍ତି। ମହାଭାରତର ଯୁଦ୍ଧ ସମାପ୍ତ ହୋଇଯାଇଥିଲା। ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁରର ଶାସନକୁ ନିଜ ହାତକୁ ନେଇ ନେଇଥିଲେ। ପାଣ୍ଡବମାନେ ତାଙ୍କର ସମ୍ପୂର୍ଣ୍ଣ ବଳରେ ରାଜ୍ୟକୁ ଧର୍ମ ମାର୍ଗରେ ଚଳାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମନରେ କିଛି ଆଧ୍ୟାତ୍ମିକ ପ୍ରଶ୍ନ ଥିଲା। ଯୁଦ୍ଧ ସମୟରେ ସେମାନେ କିଛି ତାଙ୍କର ପରିବାର ବର୍ଗଙ୍କୁ ହରେଇଥିଲେ। ଭୀଷ୍ମ ପିତା, ଅଭିମନ୍ୟୁ, ଦ୍ରୋଣାଚାର୍ଯ୍ୟ ଗଣ ଆଉ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ କୌରବ ବଂଶର ସଂହାର ହୋଇଯାଇଥିଲା। ଏହା ସବୁ ଦେଖିଲା ପରେ ଯୁଧିଷ୍ଠିରଙ୍କ ମନରେ ଗୋଟେ ବହୁତ ବଡ଼ ଜିଜ୍ଞାସା ଉତ୍ପନ୍ନ ହେଲା। ସେ ଗୋଟେ ଦିନ ତାଙ୍କ ଭାଇଙ୍କ ସହ ଭୀମ, ଅର୍ଜୁନ, ନକୁଳ ଆଉ ସହଦେବଙ୍କ ସହିତ ମହର୍ଷ ବ୍ୟାସ ଆଶ୍ରମକୁ ପହଞ୍ଚିଲେ ଆଉ ସେଠାରେ ଶ୍ରଦ୍ଧାପୂର୍ବକ ମହର୍ଷିଙ୍କ ଚରଣରେ ପ୍ରଣାମ ଜଣାଇଲେ ଆଉ ତାଙ୍କର ଶଙ୍କା ପ୍ରକଟ କଲେ। ତାପରେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ଗୁରୁଙ୍କୁ କହିଲେ କି ଆପଣ ଆମ୍ଭଙ୍କୁ ଧର୍ମ, କର୍ମ ଆଉ ପୁନର୍ଜନ୍ମ ବିଷୟରେ ବେଶ ଭଲ ଭାବରେ ଶିକ୍ଷା ଦେଇଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନ ମୋ ମନକୁ ବିଚଳିତ କରୁଛି। କଣ ଗୋଟିଏ ପରିବାରରେ ପୁନର୍ଜନ୍ମର ସମ୍ଭବ ଅଟେ? କଣ ଗୋଟିଏ ଆତ୍ମା ବାର ବାର ତାଙ୍କ ବଂଶରେ ଜନ୍ମ ନେଇପାରେ? ତାପରେ ସାଙ୍ଗମାନେ, ମହର୍ଷ ବେଦ ବ୍ୟାସ ଜଣକ ଧର୍ମରାଜ ଯୁଧିଷ୍ଠିରଙ୍କୁ ଚିକ୍କଣ ଦୃଷ୍ଟିରେ ଦେଖିଲେ। କିନ୍ତୁ ମହର୍ଷ ବେଦ ବ୍ୟାସ ଜାଣିଥିଲେ ଧର୍ମରାଜ ଯୁଧିଷ୍ଠିର ଜଣେ ସାଧାରଣ ମଣିଷ ନୁହେଁ। ସେ ସ୍ୱୟଂ ଧର୍ମରାଜର ଅଂଶବତାର ଥିଲେ, ଯାହାର ହୃଦୟ ସଦା ସର୍ବଦା ସତ୍ୟର ଖୋଜରେ ଥାଏ। ସେ କିଛି ସମୟ ଧ୍ୟାନ କଲେ, ତାପରେ ଗମ୍ଭୀର ସ୍ୱରରେ କହିଲେ, ଏହି ପ୍ରଶ୍ନଟି ଯେତେ ସରଳ ତାହା ସେତେ ସୁନ୍ଦର ଆଉ ରହସ୍ୟମୟ। ପୁନର୍ଜନ୍ମ ନେବା ଏହା ଏକ ଅଟଳ ଅଟେ, କିନ୍ତୁ କିଛି ଆତ୍ମା ବିଶେଷ ପରିସ୍ଥିତିରେ ପଡ଼ି ବାର ବାର ତାଙ୍କ ବଂଶରେ ଜନ୍ମ ନେଇଥାନ୍ତି। ଏଇଟା ସେତେବେଳେ ହେଇଥାଏ ଯେତେବେଳେ ତାର ଅଧା କାମ ତାର ପରିବାର ସହିତ ଯୋଡ଼ି ହୋଇ ରହିଯାଇଥାଏ, ନହେଲେ ତାର ପୂର୍ବ ଜନ୍ମରେ କିଛି ବିଶେଷ ସଂକଳ୍ପ ପ୍ରାପ୍ତ କରିଥାଏ। ଯୁଧିଷ୍ଠିର ଆଉ ତାଙ୍କ ଭାଇ ଧ୍ୟାନ ପୂର୍ବକ ଶୁଣୁଥିଲେ। ତାପରେ ମହର୍ଷି ବେଦ ବ୍ୟାସ କହିଲେ, ପୁନର୍ଜନ୍ମର ତିନୋଟି କାରଣ ହୋଇଥାଏ। ପ୍ରଥମେ ପ୍ରାରବ୍ଧ କର୍ମ, ଯୋଉଟା ପ୍ରଥମେ କର୍ମ କରାଯାଇଥାଏ, ଯୋଉଟା ସେ ଆଗ ଜନ୍ମରେ ଫଳ ଦେବା ପାଇଁ ବାଧ୍ୟ ହୋଇଥାଏ। ଦ୍ୱିତୀୟ ଯୋଉଟା ସଂସ୍କାରର ପ୍ରଭାବ, ଯେତେବେଳେ କିଛି ପୁରୁଣା ସ୍ମୃତି ଏବଂ କିଛି ଭାବନା ଅଧା ରହିଯାଇଥାଏ, ସେତେବେଳେ ସେହି ପରିସ୍ଥିତିରେ ଏବଂ ସେଇ ଜାଗାରେ ଜନ୍ମ ନେବା ପାଇଁ ଆକର୍ଷିତ ହୋଇଥାଏ। ତୃତୀୟରେ ପ୍ରଣାନୁବନ୍ଧ, ଯଦି କିଛି ଆତ୍ମାଙ୍କର ବଂଶ ଆଉ ପରିବାରଙ୍କ ସହିତ ନିବିଡ଼ ସମ୍ପର୍କ ରହିଯାଇଥାଏ, ତାହେଲେ ସିଏ ସେଇଠାରେ ପୁନର୍ଜନ୍ମ ନେଇପାରିବ। ଏହି ସମ୍ବନ୍ଧଟି ପ୍ରେମ, ପାପ, ପୁଣ୍ୟ, ଘୃଣା କୌଣସି ରୂପରେ ବି ହୋଇପାରେ। ଯୁଧିଷ୍ଠିର ପୁଣି ଆଗକୁ ପ୍ରଶ୍ନ କରିଲେ, ଗୁରୁଦେବ, କିଛି ଏମିତି ଉଦାହରଣ ଅଛି କି ଯାହା ଏହା ପ୍ରମାଣ ହୋଇପାରିବ କି ଆତ୍ମା ତାହାରି ବଂଶରେ ହିଁ ଜନ୍ମ ନେଇଥାଏ? ମହର୍ଷି ବେଦ ବ୍ୟାସ ଟିକେ ହସିଲେ ଆଉ କହିଲେ, ହଁ, ମୁଁ ଗୋଟେ ଏମିତି ଘଟଣା ତୁମକୁ ଶୁଣିବା ପାଇଁ ଯାଉଅଛି ଯୋଉଟା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ କାଳରେ ଘଟି ଯାଇଥିଲା। ଏହି କଥାଟି ଦ୍ୱାରକାର ବ୍ରାହ୍ମଣ ଆଉ ଅର୍ଜୁନଙ୍କ ପ୍ରତିଜ୍ଞାରୁ ଝୁରି ହୋଇଛି। ଏହି କଥାରେ ଗୋଟେ ରହସ୍ୟମୟ ପୁନର୍ଜନ୍ମର ଉଦାହରଣ ମିଳିଥାଏ। ସାଙ୍ଗମାନେ, ଏହି କଥା ଶୁଣିଲା ପରେ ପାଣ୍ଡବମାନଙ୍କର ଜିଜ୍ଞାସା ଆହୁରି ମଧ୍ୟ ବଢିଗଲା। ମହର୍ଷି ବେଦ ବ୍ୟାସ ଗୋଟେ ପ୍ରାଚୀନ କଥା କହିବା ଆରମ୍ଭ କରିଦେଲେ ଆଉ କହିଲେ, ମହାଭାରତର ଯୁଦ୍ଧର କିଛି ସମୟ ପରେ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାରେ ରାଜ୍ୟ କରିବା ସମୟରେ, ସେତେବେଳେ ଗୋଟିଏ ବ୍ରାହ୍ମଣ ତାଙ୍କ ଦରବାରକୁ ଆସିଥିଲେ। ସେ ଅତ୍ୟନ୍ତ ଦୁଃଖିତ ଥିଲେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦଚରଣକୁ ଧରି ନମସ୍କାର ଜଣେଇଲେ। ଯୁଧିଷ୍ଠିର ଆଉ ପାଣ୍ଡବମାନେ ଏକ ପ୍ରକାର ଆଗ୍ରହ ହୋଇ ଶୁଣୁଥାନ୍ତି। ମହର୍ଷି ଆଗକୁ କହିଲେ, ବ୍ରାହ୍ମଣଙ୍କର ସମସ୍ୟା ଅତି ବିଚିତ୍ର ଥିଲା। ସେ କହିଲେ, ତାଙ୍କର ଯେତେ ବି ସନ୍ତାନ ଜନ୍ମ ହୁଅନ୍ତି, ଜନ୍ମ ନେଲାକେ ମାତ୍ରେ ମୃତ୍ୟୁକୁ ପ୍ରାପ୍ତ ହୋଇଯାଇଥାନ୍ତି। ଏହା ବାରମ୍ବାର ଘଟୁଥାଏ। ବ୍ରାହ୍ମଣ ଭାବିଲା କି ଏହା ମୋର କୌଣସି ପାପର ଫଳ ଅଟେ, କିନ୍ତୁ ସେ ସବୁ ପ୍ରକାର ଅନୁଷ୍ଠାନ କରିଥାନ୍ତି, ତଥାପି ଏହା ସମାଧାନ ହୋଇନଥାଏ। ଶେଷରେ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଯୁଧିଷ୍ଠିର ଏହି କଥା ଶୁଣିଲା ପରେ ତା ମନରେ କୌତୂହଳ ସୃଷ୍ଟି ହେଲା। ତାପରେ ଯୁଧିଷ୍ଠିର ମହର୍ଷିଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, କ'ଣ ଶ୍ରୀକୃଷ୍ଣ ବ୍ରାହ୍ମଣଙ୍କର ସମସ୍ୟାକୁ ସମାଧାନ କରିଦେଲେ? ମହର୍ଷି ବେଦ ବ୍ୟାସ କହିଲେ, ହଁ, କିନ୍ତୁ ଏଇଭଳିଆ ଗୋଟିଏ ଘଟଣାରେ ଗୋଟେ ମହତ୍ୱପୂର୍ଣ୍ଣ ରହସ୍ୟ ଥିଲା। ବ୍ରାହ୍ମଣଙ୍କର ଏଭଳିଆ ଗୋଟିଏ ଘଟଣା ସାଧାରଣ ନଥିଲା, ପରନ୍ତୁ ଏହା ପୁନର୍ଜନ୍ମ ଆଉ କର୍ମ ସହିତ ଜଡ଼ିତ ଥିଲା। ଯେତେବେଳେ ଅର୍ଜୁନଙ୍କୁ ଏହି ଘଟଣା ଜଣା ପଡ଼ିଲା, ସେତେବେଳେ ସିଏ ବ୍ରାହ୍ମଣଙ୍କୁ ପ୍ରତିଜ୍ଞା ଦେଲେ କି ଆଗକୁ ହେବାକୁ ଥିବା ସନ୍ତାନକୁ ସେ ସୁରକ୍ଷା ଦେବେ। କିନ୍ତୁ ଯେତେବେଳେ ବ୍ରାହ୍ମଣଙ୍କର ସନ୍ତାନ ପୁଣି ଥରେ ଗାୟବ ହୋଇଗଲା, ସେତେବେଳେ ଅର୍ଜୁନ ସ୍ୱୟଂ ଯମଲୋକକୁ ଯାତ୍ରା କଲେ। ଭୀମ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇ ପଚାରିଲେ, କଣ ଅର୍ଜୁନ ଯମଲୋକକୁ ଯାତ୍ରା କଲେ? ମହର୍ଷି କହିଲେ, ହଁ। ଅର୍ଜୁନ ସେଠାକୁ ଯାଇ ଯମରାଜଙ୍କୁ ଏହି ଘଟଣାର ରହସ୍ୟ ପଚାରିଲେ। ତାପରେ ଯମରାଜ କହିଲେ, ଏହି ବ୍ରାହ୍ମଣ ଜଣକ ସାଧାରଣ ଆତ୍ମା ନୁହେଁ। ଏହି ବ୍ରାହ୍ମଣ ଜଣକ ଆଗରୁ ଏହି କୂଳରେ ଜନ୍ମ ନେଇଥିଲେ ଆଉ ତାଙ୍କ କର୍ମ ଫଳରେ ତାଙ୍କୁ ବାର ବାର ତାଙ୍କ ପରିବାରରେ ଜନ୍ମ ନେବା ପାଇଁ ପଡୁଥିଲା। ସାଙ୍ଗମାନେ, ଯୁଧିଷ୍ଠିର ଆଉ ପାଣ୍ଡବମାନେ ଏହି କଥାରେ ପୁରାପୁରି ବୁଡି ଯାଇଥିଲେ। ସାଙ୍ଗମାନେ, ମହର୍ଷି ବେଦ ବ୍ୟାସ ଶେଷରେ କହିଲେ, ଧର୍ମରାଜ, ତୁମ୍ଭଙ୍କୁ ଏହି କଥା ବୁଝେଇବା ପାଇଁ ଥିଲା କି ଆତ୍ମାର କର୍ମ ତାର ପୁନର୍ଜନ୍ମର ନିର୍ଦ୍ଧାରଣ କରିଥାଏ। ତ ସାଙ୍ଗମାନେ, ଧର୍ମରାଜ ଯୁଧିଷ୍ଠିର ମହର୍ଷି ବେଦ ବ୍ୟାସଙ୍କ ଠାରୁ ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲେ। ତ ଏହାର ନେକ୍ସଟ ପାର୍ଟ ପାଇଁ କମେଣ୍ଟରେ ସୁନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସୁନିଶ୍ଚିତ କରିଦିଅନ୍ତୁ। ନମସ୍କାର।